ଆପଣଙ୍କ ଡିମାଣ୍ଡକୁ ସମ୍ମାନ ଦେଖାଇ ମୁଁ ପୁଣି ଏକ ପରେ ଶୂନକୁ ନେଇ ଆସିଛି। ଶୂନ ହେଉଛି ଏକ କବିତା ଯିଏକି ତା'ର ଗୁଣ ସେ ନିଜେ ବର୍ଣ୍ଣନା କରିବା ପାଇଁ ହେଲେ ଶୂନର ଆତ୍ମକଥା। ମୋର ନାମ ଶୂନ, ମୋର ଅନେକ ଅଛି ଗୁଣ। ମୋର ନାମ ଶୂନ, ମୋର ଅନେକ ଅଛି ଗୁଣ। ମୁଁ ଦଶମିକ ଚିହ୍ନ ପୂର୍ବେ ସଂଖ୍ୟା ପରେ ବସିଲେ। ମୁଁ ଦଶମିକ ଚିହ୍ନ ପୂର୍ବେ ସଂଖ୍ୟା ପରେ ବସିଲେ 10 ଗୁଣ ହୁଏ ଉତ୍ତର ଆପଣ ଲେଖିଲେ। ଏଠି 3 ଅଛି, 3 ଅର୍ଥାତ୍ 3 ଦଶମିକ, କିନ୍ତୁ ସେ କହିଛି ଦଶମିକ ସଂଖ୍ୟା ପୂର୍ବେ ଅର୍ଥାତ୍ 3 ପରେ ଯଦି ଶୂନ ଆମେ ବସେଇଦେବା ତାହେଲେ 10 ଗୁଣ ହେଇଯାଉଛି। ତାହେଲେ ଆମେ ଏଠି କ'ଣ କହିଲେ ନା ମୁଁ ଦଶମିକ ଚିହ୍ନ ପୂର୍ବେ ସଂଖ୍ୟା ପରେ ବସିଲେ, ସଂଖ୍ୟାର ପରେ ବସିଲେ ଏବଂ ଦଶମିକ ପୂର୍ବରେ ମୁଁ ବସିଥିବି। ସଂଖ୍ୟାର ପରେ ବସିଲେ 10 ଗୁଣ ହୁଏ ଉତ୍ତର ଲେଖିଲେ। ମୁଁ ଦଶମିକ ଚିହ୍ନ ପରେ ସଂଖ୍ୟା ମଧ୍ୟରେ ବସିଲେ 10 ଭାଗ ହୋଇଥାଏ ଉତ୍ତର ଲେଖିଲେ। ତେଣୁ ଏଟାକୁ ଆପଣ ଲକ୍ଷ୍ୟ କରିବେ, ମୁଁ ଦଶମିକ ଚିହ୍ନ ପରେ, ମୁଁ ଦଶମିକ ଚିହ୍ନ ପରେ ଏବଂ ସଂଖ୍ୟାର ମଧ୍ୟରେ ବସିଲେ, ସଂଖ୍ୟାର ମଧ୍ୟରେ ବସିଲେ 10 ଭାଗ ହୋଇଥାଏ ଉତ୍ତର ଲେଖିଲେ। ମୁଁ ଯୋଗାତ୍ମକ ଭେଦଟିଏ ମୋର ଆବଶ୍ୟକତା ସର୍ବଦା ଥାଏ। ମୁଁ ଯୋଗାତ୍ମକ ଭେଦଟିଏ ମୋର ଆବଶ୍ୟକତା ସର୍ବଦା ଥାଏ। ମୋତେ ସଂଖ୍ୟାରେ ଯୋଗ ବା ବିୟୋଗ କର, ମୂଳ ସଂଖ୍ୟା ପାଇବ ଲେଖିଲେ ଉତ୍ତର। ମୋତେ ସଂଖ୍ୟାରେ ଯୋଗ ବା ବିୟୋଗ କର, ମୂଳ ସଂଖ୍ୟା ପାଇବ ଲେଖିଲେ ଉତ୍ତର। ମୋତେ ସଂଖ୍ୟାରେ ତେଣୁ ମୋତେ ସଂଖ୍ୟାରେ ଯୋଗ ବା ବିୟୋଗ କର, ମୂଳ ସଂଖ୍ୟା ପାଇବ ଲେଖିଲେ ଉତ୍ତର। ମୋତେ ସଂଖ୍ୟାରେ ତୁମେ ଗୁଣିଲେ ଶୂନ ପାଇବ ଉତ୍ତର କଲେ। ମୋତେ ସଂଖ୍ୟାରେ ତୁମେ ଗୁଣିଲେ ମୋତେ ସଂଖ୍ୟାରେ ତୁମେ ଗୁଣିଲେ ମୋତେ ସଂଖ୍ୟାରେ ତୁମେ ଗୁଣିଲେ ତେଣୁ କ'ଣ ଅଛି? ମୋତେ ସଂଖ୍ୟାରେ ତୁମେ ଗୁଣିଲେ ମୋତେ ହିଁ ପାଇବ ଉତ୍ତର କଲେ। ମୋତେ ଯାହା ଦ୍ୱାରା କରିଲେ ଭାଗ, ମୁଁ ହୋଇଥାଏ ଉତ୍ତର ଆଗ। ମୋତେ ଯାହା ଦ୍ୱାରା କରିଲେ ଭାଗ, ମୋତେ ଯାହା ଦ୍ୱାରା କରିଲେ ବି ଭାଗ, ମୋତେ ଯାହା ଦ୍ୱାରା କରିଲେ ଭାଗ, ମୁଁ ହୋଇଥାଏ ଉତ୍ତର ଆଗ। ମୋ ଦ୍ୱାରା କେଉଁ ସଂଖ୍ୟା ଭାଗ ହୋଇଲେ ନିରର୍ଥକ ହେବ ଉତ୍ତର କଲେ। ମୋ ଦ୍ୱାରା କୌଣସି ସଂଖ୍ୟା ଭାଗ ହୋଇଲେ ନିରର୍ଥକ ହେବ, ଅର୍ଥାତ୍ এটা ନିରର୍ଥକ, ମୂଲ୍ୟହୀନ ବା ନିରର୍ଥକ। ତେଣୁ ଆଉଥରେ କହିବା, ମୋ ଦ୍ୱାରା କେଉଁ ସଂଖ୍ୟା ଭାଗ ହୋଇଲେ ନିରର୍ଥକ ହେବ ଉତ୍ତର କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣ ଉତ୍ତର ଲେଖିବେ। ଧନ୍ୟବାଦ।